ତା କେମୋଥେରାପି ତାର ହଉଛି କମ୍ପ୍ଲିଟ ହେଇଯାଇଥିଲା। କମ୍ପ୍ଲିଟ ହେଲା ପରେ ଡକ୍ଟର କହିଲେ ଯେ ମାନେ ୟା ପାଇଁ ଆଉ କୌଣସି ବାଟ ହିଁ ନାହିଁ। ୟା ପରେ ଯଦି ହଉଛି ୟାର ହଉଛି ବର୍ତ୍ତମାନ ଲାଷ୍ଟ ମାନେ ଟାଇମ୍ ଆଉ ହଉଛି ସମ୍ଭବ ନୁହେଁ। ଯଦି BMT କରାଯାଏ ତାହେଲେ ଆଜି କିଛି ଦିନ ସିଏ ଡେଭଲପମେଣ୍ଟ କରିବ। ବହୁତ ଭଲ ଥିଲା ଆଜ୍ଞା, ମୋ ସମସ୍ତଙ୍କର ସବୁ ସହଯୋଗ ଥିଲା ଭଲ। ନାଇଁ ଆଜ୍ଞା, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ସରକାରଙ୍କ। ପ୍ରଥମେ ତା ବ୍ଲଡ଼ କ୍ୟାନ୍ସର ଆରମ୍ଭ ହେବା ପୂର୍ବରୁ ତା ଜ୍ୱର ହେଲା, ମୋତେ ଛାଡ଼ିଲା ନାହିଁ। ସେଇଟା 6 ମାସ ପ୍ରାୟ ହେଉଛି ଆଜ୍ଞା, ସେଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଶା ଅଛି ସମ୍ପୂର୍ଣ୍ଣ ଭଲ ହେଇଯିବ। ସରକାରଙ୍କର ସାହାଯ୍ୟ, ତାର ବେକଟା ଆଗ ହେଇଛି ଅପରେସନ, ତାପରେ ମୋ ଦେହରେ ଯାଇକି ଭୁବନେଶ୍ୱର ଏମ୍ସ ଗଲା, ଏଠି ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ି ସାରିକି ଆସିଲି କି ତା ଦେହରେ ଲାଗିବ ଅଛି। ଆମେ କହୁଛନ୍ତି ଯଦି ଏଇଟା ଭଲସେ ଯଦି ଗ୍ରୋ କଲା ତାହେଲେ ଭଲ ହବ, ଲାଷ୍ଟିଂ 10-15 ବର୍ଷ ଯିବ।